ବ୍ୟାଙ୍କ ରେ ଅଗ୍ନିକାଣ୍ଡ, ଗୁରୁତର ହେଲେ ମ୍ୟାନେଜର ଓ ଅଗ୍ନିଶମ କର୍ମଚାରୀ। ସାକ୍ଷୀ ଗୋପାଳ, ଭାରତୀୟ ଷ୍ଟେଟ ବ୍ୟାଙ୍କ ରେ ଦିନ 10:30 ବ୍ୟାଙ୍କ ଚାଲିଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ସମୟରେ ବ୍ୟାଙ୍କ ମଧ୍ୟରେ ଅନେକ ଲୋକ ଉପସ୍ଥିତ ଥିଲେ। ଘଟଣାରୁ ପ୍ରକାଶ ଯେ ବ୍ୟାଙ୍କ ମଧ୍ୟରେ ଥିବା ରୋଷେଇ ଘରେ ରୋଷେଇ ଚାଲିଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କିରୁ ପାଇପ୍ ଖସି ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ସାକ୍ଷୀ ଗୋପାଳ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଦୁର୍ଘଟଣାରେ ବ୍ୟାଙ୍କ ମ୍ୟାନେଜର ଓ ଜଣେ ଅଗ୍ନିଶମ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ଏହି ବ୍ୟାଙ୍କ ସାକ୍ଷୀ ଗୋପାଳ ବଜାର ମଧ୍ୟରେ ହୋଇଥିବାରୁ ଅନେକ ଲୋକଙ୍କ କ୍ଷୟକ୍ଷତି ହେବାର ଆଶଙ୍କା ଥିଲା। ଠିକ୍ ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବାରୁ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ବ୍ୟାଙ୍କ ମଧ୍ୟରେ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ଉପର ମହଲାରେ ଯେଉଁ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍ର ଗ୍ୟାସ୍ ସିଲିଣ୍ଡର କୌଣସି ପ୍ରକାର ବୋଧେ ସେଥିରେ ଅସୁବିଧା ଥିଲା। ସେଇଟା ହଠାତ୍ ତା'ର କେପ୍ଟା ଉଠିଗଲା, ଆଉ ଯେତେବେଳେ ଆମର କୁକ୍ ବଏ ନିଆଁ ଲଗାଇବାକୁ ଗଲା, ସେ ସାଥେ ମାନେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲା, ଆଉ ଗ୍ୟାସ୍ ଟାଙ୍କି ଫାଟିଗଲା ପୁରା। ତ ସେହି ସମୟରେ ବ୍ରାଞ୍ଚ ଜଷ୍ଟ ଆରମ୍ଭ ହୋଇଥାଏ, କିଛି ଲୋକ ବ୍ରାଞ୍ଚ ଭିତରେ ଥାଆନ୍ତି, ଲିକେଜ୍ ହୋଇକି ନିଆଁ ଲାଗିଥିଲା। ଯାହା ଆମେ ତାକୁ ଠିକ୍ ସମୟରେ ଆସି ପହଞ୍ଚିକି କଣ୍ଟ୍ରୋଲ କରିଦେଲୁ, ସିଓ ଟି ଏକ୍ସଟିଙ୍କସନ୍ ମାରିଲୁ, ପ୍ଲସ୍ ପାଣି ପକାଇକି ତାକୁ କଣ୍ଟ୍ରୋଲ କଲୁ, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣା ଟଳିଗଲା, ତେଣୁ କୌଣସି ଲୋକ ବି ଇଞ୍ଜୁର୍ଡ ହୋଇନାହାନ୍ତି ବିଶେଷ, ଆଉ ସମସ୍ତେ ସୁରକ୍ଷିତ ଭାବରେ ବାହାରି ଆସିଛନ୍ତି ବ୍ୟାଙ୍କ ଭିତରୁ। ଚା କରୁଥିଲେ ବ୍ୟାଙ୍କ କର୍ମଚାରୀମାନେ ଯାହା କହିବା କଥା, ଯେ ସେମାନେ ଚା ବସାଇଥିଲେ। ନା, ସିଲିଣ୍ଡର ଫାଟି ନାହିଁ, ସିଲିଣ୍ଡର ଲିକେଜ୍ ହେଇଥିଲା ତା'ର ଯେଉଁ ରେଗୁଲେଟର ପାଖରୁ, ସେଇଟା ସିରିଜ୍ ହେଇକି ହେଇଥିଲା। ଦୁଇଟା ଲାଇନ୍ ପାଇଁ କରିଥିଲେ ସେମାନେ ଚଳାଇବା ପାଇଁ ଚୁଲା, ଯେଉଁ ସିରିଜ୍ରୁ ଗୋଟେ ଖସି ଯାଇଛି, ଯାହାଫଳରେ ସେ ନିଆଁ ହୋଇଯାଇଛି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଥିଙ୍କିଙ୍ଗ ଆବାଉଟ୍ ସିକ୍ୟୁରିଂ ୟୋର ହାଉସ୍, ବ୍ୟାଙ୍କ, ହୋଟେଲ, ଇନ୍ଷ୍ଟିଚ୍ୟୁସନ୍, ଇଭେଣ୍ଟ ଅର୍ ଇଣ୍ଡଷ୍ଟ୍ରି? ଡୋଣ୍ଟ ୱାରି, ଦ ବ୍ଲୁ ଏଜ୍ ସିକ୍ୟୁରିଟି ଇଜ୍ ୱିଥ୍ ୟୁ। ୱି ପ୍ରୋଭାଇଡ୍ ଟ୍ରେଣ୍ଡ ସିକ୍ୟୁରିଟି ଗାର୍ଡ଼ସ, ଅନ୍ଆର୍ମ ସିକ୍ୟୁରିଟି ଅଫିସର୍ସ, ବାଉନ୍ସର, ଗନ୍ମ୍ୟାନ୍, ଏକ୍ସ ସର୍ଭିସ୍ମ୍ୟାନ୍ ସିକ୍ୟୁରିଟି ଗାର୍ଡ଼, ଏକ୍ସେଟ୍ରା। କଣ୍ଟାକ୍ଟ ଟୁଡେ ଫର୍ ମୋର୍ ଡିଟେଲ୍ସ।